ଆଜି ସକାଳୁ ଉଠିକି 8ଟା ବେଳକୁ ମୋର ଭାତ ରାନ୍ଧା ଶେଷ। ତାଟିଆ ବସା ଦେଇ ଭୁଜା ଦିଟିଆ ଖାଇଦେବା ଆଉ ଖାଇସାରିକି ମଜାରେ ରୋଷେଇ କରିବାରେ ବସିଯିବା। ଆଜି ତ ହେଉଛି ସୋମବାର, ଡାଲି ଭାତ ଟିକେ ରାନ୍ଧିଦେଲେ ଗଲା ଯେ ଟେନସନ୍। ସୋମବାର, ଗୁରୁବାର, ଶୁକ୍ରବାର ମୋ ପାଇଁ ବହୁତ ଖୁସିର ଦିନ, କାହିଁକିନା ନନଭେଜ୍ ରୋଷେଇ କରିବା ପାଇଁ ପଡ଼ିବନି। ସିଧା ସାଧା ବିନା ତେଲ ମସଲାରେ ଯାହା ଟିକେ ରାନ୍ଧିଦେଲେ ସମସ୍ତେ ଚୁପଚାପ କିନା ଖାଇଦେବେ। ଏମିତିରେ ଆମ ମାତା ଆଉ ଭ୍ରାତା କାମରୁ ତ ଟିକେ ହେଲେ ସମୟ ପାଉନାହାନ୍ତି, ତେଣିକି ରୋଷେଇ ଦାୟିତ୍ୱଟା ଏବେ ମୋ ଉପରେ। ଗଲା ଗଲା ଗଲା, ସବୁ ଡାଲି ତକ ତଳେ ପଡ଼ିଗଲା। ଆଜି ମାତାଶ୍ରୀ ମୋର ମୁଣ୍ଡଟା କଣା କରିଦେବେ। ଯାହା ହଉ, ବିଜେପି ସରକାରର ଏଇ ଯେଉଁ ଝଣ୍ଡାଟା ଆମର ବହୁତ କାମରେ ଆସୁଛି ଘର ଭିତରେ। ଡାଲି ହେଇଯିବ 2ଟା ସିଟିରେ। ଇଣ୍ଡକ୍ସନରେ ରାନ୍ଧିବା କେତେ ସହଜ। ଚାଲ, ତା ସଙ୍ଗେ ସଙ୍ଗେ ବାହାରର ମୌସମ ଗୁଡ଼ାକ ବି ଟିକେ ଦେଖିଦେବା, କାହିଁକି ନା ବର୍ଷା ସିଜନ୍ ଏବେ ଚାଲିଛି ନା, ଆଉ ବର୍ଷାରେ ସବୁ ଫଳ ପନିପରିବା ଗୁଡ଼ାକ ସଡ଼ିବାରେ ଲାଗିଲାନି। ଏଇ ଦେଖ, ଆମ ଲେମ୍ବୁ ଗଛ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି। ଥୁ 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 ଥୁ, ନଜର ଜମା ପକେଇବେନି, ନହେଲେ ସବୁ ଝଡ଼ି ପଡ଼ିବ ଯେ। ଆପଣମାନଙ୍କ ପାଇଁ ଭିଡ଼ିଓ ବନଉନ ଗଳା ଗୁଡ଼ାକ ପୁରା ଶୁଖିଗଲାଣି। ଲେଟ୍ ଏତେ ଗରମରେ ଟିକେ ପାଣି ଟକ୍ ଟକ୍ କିନା ପିଇଦେବା। ରାନ୍ଧା କାମ ନ ସରୁଣୁ ସିଆଡ଼େ ଡାକରା ପଡ଼ିଲା ମାତାଶ୍ରୀଙ୍କର, ଚାଲ ଏବେ ମଜୁରୀ କାମ ଷ୍ଟାର୍ଟ। ଆଚ୍ଛା କହିବେ, ଗାମୁଛା ଲୁକ୍ରେ ମୁଁ କେମିତି ଦେଖାଉଛି? ଏବେ ମଜୁରୀ କରିବା ପାଇଁ ମାତାଶ୍ରୀ ଆଉ ମୁଁ ଆଉ ଭ୍ରାତା ତିନି ଜଣ ଚାଲିଗଲୁ। ମଜୁରୀଟା ଆଉ କାହା ଘରେ ନୁହେଁ ମ, ଆମ ଘରେ। ଏଇ ଯୋଉ ଧାନ ବିଡ଼ା ଗୁଡ଼ାକ ଦେଖୁଛ, ଏଇଟା ଏବେ ପ୍ରାଚୀରେ ଟକ୍ ଟକ୍ କିନା ପିଟା ହବ। ଗାଡ଼ି ଆସିକି ଫାଇନାଲି ଲାଗିଗଲା। ଆଚ୍ଛା କହିବେ ତ, ଏଇ ଧାନ ପିଟା ମେସିନକୁ ଆପଣଙ୍କର ସେଠି କ'ଣ କୁହନ୍ତି? ଧାନ ଗୁଡ଼ାକ ଦେଖୁଛନ୍ତି ତ, ପୁରା ବ୍ଲାକ୍ ହେଇଗଲାନି। କାହିଁକି କହିଲେ, ଏତେ ଯୋଉ ଝଡ଼ି ତୁଫାନ ବର୍ଷା 15 ଦିନ ହେଲାଣି, ଖାଇ ଖାଇକି ସଡ଼ିଗଲାନି। ଧାନ ପିଟା ସଇଲା ମାତ୍ର 20 ମିନିଟ୍ରେ। ହେ ଦେଖୁନାହାନ୍ତି, ଏଇଥିରେ ଧାନ ପିଟିବା କେତେ ସହଜ। ଆରାମସେ ଧାନ ଗୁଡ଼ା ତଳ ବାଟେ ଦେଇ ବାହାରି ପଡ଼ୁଛି। ଆଉ କିଛି ଟେନସନ୍ ନାହିଁ, ଉଡ଼େଇବାର ବି ଟେନସନ୍ ନାହିଁ। ଗାଡ଼ିବାଲାକୁ ପେମେଣ୍ଟ କ୍ଲିୟର କରିକି ଭଗେଇ ଦେଲୁ। ଆଜି ପାଇଁ ଏତିକି, ଦେଖା ହେବା ପୁଣି କାଲିକି। ରହିଲି ସାଙ୍ଗମାନେ, ରାଧେ ରାଧେ।